ୱେଲ୍କମ୍ ଟୁ ମାଇ ଚ୍ୟାନେଲ୍ ଏଜୁକେସନ୍ ଓଡ଼ିଶା ତେବେ ଫ୍ରେଣ୍ଡସ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇଆସିଛି ଓଡ଼ିଶା କୁଇଜ୍ ଯେଉଁଟାକି ସୁରଭି ଦୁଇ ହଜାର ଚବିଶର ଜୁନିୟରମାନଙ୍କର ଟପିକ୍ ଓଡ଼ିଶା କୁଇଜ୍ ସେହି ଉପରେ କେତେ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ଆମେମାନେ ଡିସକସନ୍ କରିବା ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଅଟନ୍ତି ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଓଡ଼ିଶା କୁଇଜ୍ ମୁଁ ଆପଣମାନଙ୍କ ପାଇଁ ନେଇଆସିଛି କୋଶ୍ଚିନ୍ ନମ୍ବର ୱାନ୍ ଓଡ଼ିଶାର ବିଧାନସଭାର ସଭ୍ୟସଂଖ୍ୟା କେତେ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା ଶହେ ସତଚାଳିଶ ଜଣ ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ଉଣେଇଶହ ତେୟାଳିଶ ମସିହାରେ ସ୍ଥାପିତ ହୋଇଥିଲା ଓଡ଼ିଶାର ବାସ୍ତବବାଦୀ କବି କିଏ ଓଡ଼ିଶାର ବାସ୍ତବବାଦୀ କବି ହେଲେ ଗୋପବନ୍ଧୁ ଦାସ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ ହେଲା କୈଳାସନାଥ କାଟୁଜୁ ଯିଏକି ଉଣେଇଶହ ସତଚାଳିଶ ଉଣେଇଶହ ଅଠଚାଳିଶରେ ରାଜ୍ୟପାଳ ହୋଇଥିଲେ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ କିଏ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ହେଲେ ମଧୁସୂଦନ ଦାସ ଅଠରଶହ ସତୁରି ମସିହାରେ ସେ ପ୍ରଥମ ଓଡ଼ିଆ ଗ୍ରାଜୁଏଟ ହୋଇଥିଲେ ପ୍ରଥମ ଓଡ଼ିଆ ଅଧ୍ୟାପକ କିଏ ପ୍ରଥମ ଓଡ଼ିଆ ଅଧ୍ୟାପକ କାଶୀନାଥ ଦାସ ଯିଏକି ରେଭେନ୍ସା କଲେଜର ସଂସ୍କୃତ ଅଧ୍ୟାପକ ପ୍ରଥମ ଓଡ଼ିଆ ଅଧ୍ୟାପକ କାଶୀନାଥ ଦାସ ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି ନନ୍ଦକିଶୋର ଦାସ ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କୁନ୍ତଳା କୁମାରୀ ସାବତ ଓଡ଼ିଶାର ଲୋକସଭା ସଭ୍ୟ ସଂଖ୍ୟା କେତେ ଓଡ଼ିଶାରୁ ଲୋକସଭାକୁ ଏକୋଇଶ ଜଣ ଯାଆନ୍ତି ସଭ୍ୟ ନଅଙ୍କ ଦୁର୍ଭିକ୍ଷା ସମୟରେ ଆମ ଓଡ଼ିଶାର କମିଶନର୍ କିଏ ଥିଲେ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ଏଇଟା କାହିଁକିନା ବର୍ତ୍ତମାନ ରେଭେନ୍ସା କଣ୍ଟ୍ରୋଭର୍ସି ଚାଲିଛି ନଅଙ୍କ ଦୁର୍ଭିକ୍ଷା ସମୟରେ ଓଡ଼ିଶାର କମିଶନର୍ ଥିଲେ ରେଭେନ୍ସା ସାହେବ ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ ଓଡ଼ିଶାର ବୃହତ୍ତମ ଜଳପ୍ରପାତ ହେଲା ଡୁଡୁମା ଓଡ଼ିଶାରେ ଭଗବତୀ ମନ୍ଦିର କେଉଁଠାରେ ଅଛି ଓଡ଼ିଶାରେ ଭଗବତୀ ମନ୍ଦିର ବାଣପୁର ଠାରେ ଅବସ୍ଥିତ ସମ୍ବଲପୁର ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଥିବା ଲୋକନୃତ୍ୟର ନାମ କ'ଣ ସମ୍ବଲପୁର ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଥିବା ଲୋକନୃତ୍ୟର ନାମ ରସରକଲି ଡାଲଖାଇ ଓ କର୍ମା ପରବର୍ତ୍ତୀ ପ୍ରଶ୍ନ ଉତ୍କଳର ବାବର କାହାକୁ କୁହାଯାଏ ଉତ୍କଳର ବାବର କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କୁ କୁହାଯାଏ ବ୍ରିଟିଶ ସରକାରଙ୍କ ଦ୍ୱାରା ଓଡ଼ିଶାର କେଉଁ କବି ରାୟ ବାହାଦୁର ଉପାଧି ପାଇଥିଲେ ବ୍ରିଟିଶ ସରକାରଙ୍କ ଦ୍ୱାରା ଓଡ଼ିଶାର ମଧୁସୂଦନ ରାଓ ରାୟ ବାହାଦୁର ଉପାଧି ପାଇଥିଲେ କେଉଁ ଓଡ଼ିଆ ଡାକ୍ତରାଣୀ ବଡ଼ କବି ଥିଲେ କୁନ୍ତଳା କୁମାରୀ ସାବତ କବି ଥିଲେ ଏବଂ ଡାକ୍ତରାଣୀ ମଧ୍ୟ ଥିଲେ ଓଡ଼ିଶାର କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା ଓଡ଼ିଶା ଉଣେଇଶହ ଛତିଶ ମସିହା ଏପ୍ରିଲ ଏକ ତାରିଖ ଦିନ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା ଓଡ଼ିଶାରେ ରାଜ୍ୟପାଳ ଥିବା କେଉଁ ବ୍ୟକ୍ତି ଭାରତର ଉପରାଷ୍ଟ୍ରପତି ହୋଇଥିଲେ ବି ଡି ଜଟି ଯିଏକି ଓଡ଼ିଶାରେ ରାଜ୍ୟପାଳ ଥିଲେ ସେ ଯେ ପରବର୍ତ୍ତୀ ସମୟରେ ଭାରତର ଉପରାଷ୍ଟ୍ରପତି ହୋଇଥିଲେ ତାଙ୍କ ନାଁ ବି ଡି ଜଟି ଓଡ଼ିଶାର ପ୍ରଥମ ଐତିହାସିକ କିଏ ଓଡ଼ିଶାର ପ୍ରଥମ ଐତିହାସିକ ହେଲେ ପ୍ୟାରିମୋହନ ଆଚାର୍ଯ୍ୟ କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ମାଙ୍ଗାନିଜ୍ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ଓଡ଼ିଶାର କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର କୁହାଯାଏ କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କୁହାଯାଏ ଓଡ଼ିଶାର କେଉଁ ସ୍ଥାନକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ ପୁରୀ କୋଣାର୍କ ଏବଂ ଭୁବନେଶ୍ୱରକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ ଶ୍ରୀଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ ଯଜାତି କେଶରୀ ଓ ଲଲାଟେନ୍ଦୁ କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ ଲିଙ୍ଗରାଜ ମନ୍ଦିର କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି ଓଡ଼ିଶାରେ ବାଟି ମାଣ ଏବଂ ଗୁଣ୍ଠର ପ୍ରଚଳନ କାହା ସମୟରେ ହୋଇଥିଲା ତୃତୀୟ ଅନଗ ଭୀମ ଦେବଙ୍କ ସମୟରେ ବାଟି ମାଣ ଗୁଣ୍ଠର ପ୍ରଚଳନ ହୋଇଥିଲା ଓଡ଼ିଶାର ବୃହତ୍ତମ ଉପନ୍ୟାସର ନାମ କ'ଣ ଏବଂ ତା'ର ଲେଖକଙ୍କ ନାମ କ'ଣ ଓଡ଼ିଶାର ବୃହତ୍ତମ ଉପନ୍ୟାସ ହେଲା ଅମୃତର ସନ୍ତାନ ଏବଂ ତା'ର ଲେଖକ ହେଲେ ଶ୍ରୀ ଗୋପୀନାଥ ମହାନ୍ତି ଏଥିଲା ଓଡ଼ିଶାର ଆମର ଇତିହାସ ଭୂଗୋଳ ରାଜନୀତି ବିଜ୍ଞାନ ଉପରେ ଇମ୍ପୋର୍ଟାଣ୍ଟ କେତୋଟି ଓଡ଼ିଶା କୁଇଜ୍ ଏହିଭଳି ପ୍ରଶ୍ନ ତୁମର ସୁରଭିରେ ଆସିବ ଏହିଭଳି ପ୍ରଶ୍ନ ପ୍ରାକ୍ଟିସ୍ କର ଭିଡ଼ିଓଟିକୁ ଲାଇକ୍ କର এনেলক্ৰাইব কৰ যাফল মই যে আনিবি তোমাৰ পাখু নোটিফিকেচন পহঁচি পাৰিব ধন্যবাদ